कलाहांडी विकास यात्रा रे जोड़ी हेबो आउ एक फर्द दूर हेबो जलसेचन समस्या। कलाहांडी वासिंकु मेगा उठा जलसेचन प्रकल्प भेटी देबे राज्य सरकार। आज जिला गस्त करी इंद्रावती मेगा उठा जलसेचन प्रकल्पर लोकार्पण करिबे मुख्यमंत्री नवीन पटनायक। 986 कोटी 71 लाख टंका व्ययरे निर्मित होईछि पार्वतीगिरी बृहत उठा जलसेचन प्रकल्प। जयपाटना ब्लॉक मंगलपुर निर्मित प्रकल्प कार्यक्षम हेले। जयपाटना कोक्सरा और धर्मगढ़ ब्लॉक रो मरुड़ी अंचल 25,275 हेक्टर जमी जलसेचित हेबो जेउतर उपकृत हेबे 3 लाख चासी। तेणु से ही अंचल चासी मध्यरे वर्तमान नुआ आशा देखा देछि। मेगा उठा जलसेचन प्रकल्प समेत 106 अतिरिक्त प्रकल्प को प्राय 2085 कोटी टंका व्यय बरात रे कार्यक्षम करा जिवो। 54 गोटी प्रकल्पर उद्घाटन हेबाकु थिबा बेले 52 गोटी प्रकल्पर काम आरंभ हेबा पई योजना रखा जाइछि। सेपटे मुख्यमंत्री गस्त को नहीं होइछि जोरदार प्रस्तुति। कार्यक्रम उपस्थित अछन्ति 65 जन मंत्री और विधायक। मुख्यमंत्री वार्ता को पंचायत स्तर से सीधासलख प्रसारण जार तदारख दायित्व में विधायक मैंने रही। मुख्यमंत्री नवीन पटनायक किसी समय पूर्व ही भुवनेश्वर विमानबंदर हेलिकॉप्टर जोगे कलाहांडी जिला अभिमुखे बाहरी सारी। तेरे विजु पटनायक अंतर्जातीय विमानबंदर बाहर पर कनकपुर ठारे अस्थायी हेलीपैड में मुख्यमंत्री हेलिकॉप्टर अवतरण कार्यक्रम रही। ठीक 11:25 समय कनकपुर मुख्यमंत्री हेलिकॉप्टर अवतरण कर 11:30 समय सभा मंच में पहुंचे मुख्यमंत्री नवीन पटनायक। कोरोना काल में नवीन पटनायक यह प्रथम प्रत्यक्ष गस्त कहीं कोरोना महामारी आरंभ हवा परनेक कटक रही करोना परिचालना भितर मुख्यमंत्री यार भितर अनेक निर्वाचन सभार मत रखिंट कि वीडियो कॉन्फ्रेंसिंग जरिया मेडिकल कॉलेज इंजीनियरिंग कॉलेज पॉलिटेक्निक कॉलेज नर्सिंग कॉलेज ऑटोनोमस यूनिवर्सिटी ऑटोनोमस एफिलिएटेड यूनिवर्सिटी कौन ना ये जिले कौन देना माननीय मुख्यमंत्री मत कहतु आपण मैंने ता सहित मेगा उठा जलसेचन आज गोटे दिन में 25,000 हेक्टेयर एवं 3 लाख चाषी परिवार उपकृत। जो जगह इंद्रावती प्लावित कर फ्लो इरीगेशन से लिफ्ट इरीगेशन रेत परियोजना संपूर्ण है सांदुल आज शुभदेवी राहुल उतई संगम पूरा धरमगढ़ आनीपाटना सब डिजन डाली जातीय शस्य कपारे आम एक नंबर यही परियोजना सरले ओडिशा रे एक नंबर हम भातहांडी गुड़हांडी कलाहांडी। सेपटे कलाहांडी गस्त पई बाहरिबा पूर्वरु ट्वीट करिसेंती मुख्यमंत्री नवीन पटनायक। कलाहांडी पानी नरे रही अलग अनुभव ए माटीर विकास पे अनेक प्रकल्पर लोकार्पण कार्यक्रम रही कार्यक्रम और कलाहांडी लोकंक भेटापी से उत्साहित बोली नवीन लिखिंट संबलपुरी भाषा रे ट्वीट करी खुशी जाहिर करी मुख्यमंत्री नवीन पटनायक। तेब आ किसी समय अपेक्षा और तापर पर कलाहांडी जयपाटना ब्लक कनकपुर हेलीपैड अवतरण कर मुख्यमंत्री हेलिकॉप्टर एवं यह पर 11:30 सभा मंच से पहुंचे। पूर्व नवीन ट्वीटर चित्र आप देखुंट जो थे संबलपुरी भाषा से खुशी जाहिर करे प्राय 45 मिनिट धरी नवीन पटनायक सभा कार्य जोगदेवे अनेक प्रकल्पर उद्घाटन करेंगे। जो गुरुत्वपूर्ण प्रकल्प कथ कवती उठा जलसेचन प्रकल्प यहाँद्वारा प्राय 25,275 हेक्टर जमीन जलसेचन पहुंची पार तेरे पखापाखि शह शह संख्यारे लोक यहाद्वारा उपकृत हेबे। 33 ग्राम पंचायतर 90 गाँ यहाद्वारा उपकृत हेबो एवं जो लिफ्ट इरीगेशन प्रोजेक्ट कथा कह लंब प्राय 33.26 किलोमीटर केनाल रुचि। तेरे पूर्वरु यार अनेक बार समीक्षा करा जाई थिला। इंद्रावती लिफ्ट इरीगेशन प्रोजेक्ट पर 2013 मसीह जितेबाला भित्तिप्रस्तर स्थापन करा थिला 7 वर्ष भितर यह कार्यक्षम कर 25,275 हेक्टर जमीन जलसेचन संभवपर हेबो। धर्मगढ़ ब्लॉक समेत कोक्सरा और जयपाटना ब्लॉक यहाद्वारा उपकृत हेबो। अजेश मल्लिक आम करेस्पोंडेंट लगातार भाव में खबर उपर नजर रखिंट कलाहांडी आम सहित जोड़ी होती अजेश। अजेश वर्तमान समय रे कौन सब प्रक्रिया चली एवं आउ कई मिनिट रो अपेक्षा मुख्यमंत्री हेलिकॉप्टर आसे अवतरण करिबो ता पूर्वरु नेता मानंकर कौन सब प्रतिक्रिया सामना को आसुची तो आमर ब्लॉक पे
ନିଶ୍ଚିତ ଭାବେ ଦେଖନ୍ତୁ ଯଦି କହିବା ମୁଖ୍ୟମନ୍ତ୍ରୀ ତ ଭୁବନେଶ୍ୱର ବାହାରି ସାରିଛନ୍ତି ଏଠାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି 11:25ରେ ପହଞ୍ଚିବେ ତା ପୂର୍ବରୁ ମଧ୍ୟ ଯେଉଁ ରହିଛି ପାରମ୍ପରିକ ଢଙ୍ଗରେ ମଧ୍ୟ ଏଠାରେ ପାରମ୍ପରିକ ନୃତ୍ୟ ପ୍ରଦର୍ଶନ କରାଯାଉଛି ଏବଂ ଯଦି କହିବା ଯେଉଁ ବିଧାୟକ ମନ୍ତ୍ରୀ ସାଂସଦ ମାନେ ସେମାନଙ୍କର ମଧ୍ୟ ଅଭିଭାଷଣ ରଖୁଛନ୍ତି ଏବଂ ଏହି ଯେଉଁ ପ୍ରକଳ୍ପକୁ ନେଇ ସେମାନଙ୍କର ମଧ୍ୟ ଅନୁଭୂତି ମଧ୍ୟ ବଖାଣୁଛନ୍ତି ଏବଂ ସିଧାସଳଖ ମଧ୍ୟ ଚିତ୍ର ଦେଖିପାରୁଛନ୍ତି ହେଉଛି ସଭାସ୍ଥଳର ଚିତ୍ର ଏଠାରେ ମଧ୍ୟ ଭିଭିଆଇପିଙ୍କ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି ଯେଉଁଥିରେ କି ବିଧାୟକ ମନ୍ତ୍ରୀ ସାଂସଦ ମାନେ କିଛି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆଗଧାଡ଼ିର ନେତାମାନେ ମଧ୍ୟ କିଛି ଉପସ୍ଥିତ ଅଛନ୍ତି ଏବଂ ସଭା ଉପରେ ମଧ୍ୟ ଯଦି ଦେଖିବା ସାଂସଦଙ୍କଠୁ ଆରମ୍ଭ କରିକି ଯଦି କଳାହାଣ୍ଡି ସାଂସଦ ଯଦି କହିବା ମନ୍ତ୍ରୀ ଟୁକୁଣୀ ସାହୁଙ୍କୁ ଅଛନ୍ତି ଏବଂ ଦିବ୍ୟଶଙ୍କର ମିଶ୍ର ଅଛନ୍ତି ସାଂସଦ ବସନ୍ତ ପଣ୍ଡା ମଧ୍ୟ ଅଛନ୍ତି ଏବଂ ଅନ୍ୟ ଯେଉଁ ପଦାଧିକାରୀମାନେ ମଧ୍ୟ ଜଳସମ୍ପଦ ବିଭାଗରେ ମଧ୍ୟ ଉପସ୍ଥିତ ଅଛନ୍ତି କିନ୍ତୁ ଏଇ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା ଥିଲା ଧୀରେ ଧୀରେ ମଧ୍ୟ ସମୟ ମଧ୍ୟ ପାଖେଇ ଆସୁଛି କାରଣ ମୁଖ୍ୟମନ୍ତ୍ରୀ ପହଞ୍ଚିବେ 11:25ରେ ମଧ୍ୟ ପହଞ୍ଚିବେ ଏବଂ  11:30ରୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ମଧ୍ୟ ରହିଛି ପାଖାପାଖି 45 ମିନିଟ୍ର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏହି ସମୟ ଭିତରେ ମୁଖ୍ୟମନ୍ତ୍ରୀ ଏଇ ଯେଉଁ 2085 କୋଟି ଟଙ୍କାର ପ୍ରକଳ୍ପକୁ ମଧ୍ୟ ଭେଟିଦେବେ ଯେଉଁଥିରେ କି ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ ପାଖାପାଖି 1064 କୋଟି ଟଙ୍କା ବ୍ୟୟରେ ଯେଉଁ ନିର୍ମାଣ ହୋଇଛି ଯେଉଁ ପ୍ରକଳ୍ପ ପାଖାପାଖି 54ଟି ପ୍ରକଳ୍ପ ତାକୁ ଉଦ୍ଘାଟନ କରିବେ ଏବଂ ଆଉ 1020 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ପ୍ରକଳ୍ପକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଏଠାରେ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିବେ ଏବଂ ଏହି ଟୋଟାଲ ଯେତେବେଳେ 2085 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ରହିଛି ଯେମିତିକି ସୂଚନା ଦେଉଥିଲି ଯେ ପାଖାପାଖି ବିଶେଷ କରି ଜଳସେଚନ ପ୍ରକଳ୍ପକୁ ଫୋକସ୍ ଦିଆଯାଇଛି ଆଜିର ଯେଉଁ ଇନ୍ଦ୍ରାବତୀ ପ୍ରୋଜେକ୍ଟ ରହିଛି ଉଠା ଜଳସେଚନ ପ୍ରକଳ୍ପ 986 କୋଟି ଟଙ୍କାକୁ ମିଶାଇ ପାଖାପାଖି 1432 କୋଟି ଟଙ୍କାର ଜଳସେଚନ ପ୍ରକଳ୍ପ କିନ୍ତୁ ରହିଛି ଯଦି କହିବା ବିଶେଷ ଭାବେ ଏହି ଫିଗରକୁ ଦେଖିଲେ କେଉଁଠା କେଉଁଠି ଗୋଟେ ଜଳସେଚନକୁ ହିଁ ଗୁରୁତ୍ୱ ଦିଆଯାଉଛି କିଭଳି ଭାବେ ଯେଉଁ ଚାଷୀମାନେ ସେମାନେ ଜଳସେଚନ କ୍ଷେତ୍ରରେ ସୁବିଧା ପାଇବେ ଏବଂ ତାଙ୍କର ଚାଷବାସ କ୍ଷେତ୍ରକୁ ଆଗେଇ ନେବେ ତା ଉପରେ ବିଶେଷ କରି ଗୋଟେ ଫୋକସ୍ ରହିତ ମଧ୍ୟ କୁହାଯାଉଛି ଅନ୍ୟ କ୍ଷେତ୍ର ଦେଖିବେ ପାନୀୟ ଜଳ ପାଇଁ 315 କୋଟି ଟଙ୍କା ରହୁଛି ବିଦ୍ୟୁତ୍ ପ୍ରକଳ୍ପ ପାଇଁ 61 କୋଟି ଟଙ୍କା ରହୁଛି ରାସ୍ତାଘାଟ ନିର୍ମାଣ ପାଇଁ 169 କୋଟି ଟଙ୍କା ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ପାଇଁ ପ୍ରାୟ 108 କୋଟି ଟଙ୍କାର ପ୍ରକଳ୍ପକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟିଦେବେ କେଉଁ ନା କେଉଁଠି ଦେଖନ୍ତୁ ଏହି ଯେଉଁ ପ୍ରକଳ୍ପ ଯେତେବେଳେ 2013ରେ ଶୁଭାରମ୍ଭ ହୋଇଥିଲା ସେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ 7 ବର୍ଷ ପ୍ରାୟ ଲାଗିଯାଇଛି ପ୍ରକଳ୍ପ ଶେଷ ହେବାକୁ କିନ୍ତୁ ଏଇ ଯେଉଁ ଅପେକ୍ଷା ଥିଲା ଦୀର୍ଘ ଦିନର ମଧ୍ୟ ଦାବି ଥିଲା କଳାହାଣ୍ଡିବାସୀଙ୍କର ତାହା ମଧ୍ୟ ଶେଷ ହେବାକୁ ଯାଉଛି କାରଣ ଏଇ ଯେଉଁ ପ୍ରକଳ୍ପ ହେବା ଦ୍ୱାରା ଯାହାକି ଯେଉଁ କୋକ୍ସରା ବ୍ଲକ କଥା କୁହନ୍ତୁ ଧର୍ମଗଡ଼ କଥା କୁହନ୍ତୁ ଏବଂ ଜୟପାଟନା ଏଇ 3ଟି ବ୍ଲକର ପାଖାପାଖି 25,000 ହେକ୍ଟର ଜମି ମଧ୍ୟ ଜଳସେଚିତ ହେବ ଏବଂ ଯେଉଁ କୁହାଯାଉଥିଲା ଯେ କଳାହାଣ୍ଡି ବର୍ତ୍ତମାନ ଭୂକର ଭୂଗୋଳ ବୋଲି କୁହାଯାଉଥିଲା ତାକୁ ନେତାମାନେ କହୁଛନ୍ତି ଆଗକୁ ମଧ୍ୟ ଭାତହାଣ୍ଡିରେ ମଧ୍ୟ ଯେହେତୁ ଦ୍ୱିତୀୟ ଭାତହାଣ୍ଡି କୁହାଯାଉଛି ପରବର୍ତ୍ତୀ ମୁହୂର୍ତ୍ତରେ ଏହା ମଧ୍ୟ ଭାତହାଣ୍ଡିରେ ମଧ୍ୟ ପରିଣତ ହେବ କେଉଁ ନା କେଉଁଠି ଏହି ଯେଉଁ ବ୍ୟବସ୍ଥା ଯେତେବେଳେ ନେତା ଏବଂ ମନ୍ତ୍ରୀମାନେ ମଧ୍ୟ ପହଞ୍ଚିଛନ୍ତି ବିଶେଷ କରି ଗ୍ରାଉଣ୍ଡରେ ବାର୍ତ୍ତା ପହଞ୍ଚାଇବା ପାଇଁ ଯଦି କହିବା ସମ୍ପୂର୍ଣ୍ଣ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଆପଣ ଦେଖିବେ ଯେତେବେଳେ ବିଧାୟକ ଏବଂ ମନ୍ତ୍ରୀମାନେ ମଧ୍ୟ ଗ୍ରାଉଣ୍ଡରେ ମଧ୍ୟ ଉପସ୍ଥିତ ଅଛନ୍ତି ସେମାନେ ମଧ୍ୟ ସେମାନଙ୍କ ବାର୍ତ୍ତା ମଧ୍ୟ ପହଞ୍ଚାଇବେ ପ୍ରତିକ୍ରିୟା ମଧ୍ୟ ମ୍ୟାଡ଼ାମ ଯଦି କହିବା ମୁଖ୍ୟମନ୍ତ୍ରୀ ଆଉ କିଛି ପରେ ପହଞ୍ଚିବେ ଦେଖୁଛୁ ଏକ ପ୍ରକାର ଯେଉଁ କୁହାଯାଉଥିଲା ଯେଉଁ ପ୍ରୋଜେକ୍ଟ ନେଇକି ଆସୁଛନ୍ତି କେତେ ଦୂର ବେନିଫିଟ୍ ହେବ ପଶ୍ଚିମ ଓଡ଼ିଶା ଗୋଟେ ବଡ଼ ଅପେକ୍ଷା ଥିଲା କଳାହାଣ୍ଡିବାସୀଙ୍କ ଦୀର୍ଘ ସ୍ୱପ୍ନ ମଧ୍ୟ ଥିଲା ଆଜି କଳାହାଣ୍ଡି ପାଇଁ ଏକ ନୂତନ ଇତିହାସ ସୃଷ୍ଟି ହେବାକୁ ଯାଉଛି କଳାହାଣ୍ଡିକୁ ଲୋକେ କଳାହାଣ୍ଡି ବୋଲି ଜାଣୁଥିଲେ ଦିନେ ଭୋଗର ଭୂଗୋଳ ବୋଲି ଜାଣୁଥିଲେ ଏବେ ତାହା ଭାତହାଣ୍ଡିରେ ପରିଣତ ହୋଇଛି ଏବଂ ଏହି ଭାତହାଣ୍ଡିକୁ ଆହୁରି ଜଳସେଚିତ ସୁବିଧା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 2085 କୋଟି ଟଙ୍କା ଭେଟି ଧରିକି ଆସିଛନ୍ତି ଯେଉଁଠିକି 986 କୋଟି ଟଙ୍କା ଜଳସେଚନ ପାଇଁ ଏବଂ କଳାହାଣ୍ଡି ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ଶିକ୍ଷା ସ୍ୱାସ୍ଥ୍ୟ ଗମନାଗମନ MSME ପୁଞ୍ଜିନିବେଶ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଆଜି ବଜାର କୃଷିଜାତ ଦ୍ରବ୍ୟର ବଜାର ସୁବିଧା ପାଇଁ ସାମଗ୍ରିକ ବିକାଶ ପାଇଁ ଆଜି 2085 କୋଟି ଟଙ୍କା ସେ ଭେଟି ଦେଉଛନ୍ତି ନିଶ୍ଚିତ ଭାବରେ କଳାହାଣ୍ଡି ସାମଗ୍ରିକ ଭାବରେ ବିକାଶ ହେବ ଏବଂ ଓଡ଼ିଶାରେ ଦ୍ୱିତୀୟ ନମ୍ବରରେ ଆଜି କଳାହାଣ୍ଡି ଅଛି ଶସ୍ୟ ଉତ୍ପାଦନ କ୍ଷେତ୍ରରେ ନିଶ୍ଚିତ ଭାବରେ 1 ନମ୍ବରରେ ପହଞ୍ଚିଛି କଳାହାଣ୍ଡି ସବୁବେଳେ ଅବହେଳିତ କୁହାଯାଏ ଅନେକ ସମୟରେ ସରକାର ଧ୍ୟାନ ଦେଉନାହାନ୍ତି ବୋଲି ପ୍ରଶ୍ନ ଉଠେ କହିବା ଏଇ ଯେଉଁ ପ୍ରକଳ୍ପ ଆପଣମାନଙ୍କୁ କେତେ ସୁବିଧା କଳାହାଣ୍ଡିବାସୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ହେଉଛି ଗୋଟିଏ ମୁଦ୍ଦା ସେ ସବୁବେଳେ ବିକାଶ ଉପରେ ଧ୍ୟାନ ଦିଅନ୍ତି କଳାହାଣ୍ଡି ଜିଲ୍ଲାକୁ ଉପାନ୍ତ ଆଦିବାସୀ ଜିଲ୍ଲାକୁ କିପରି ଭାବରେ ଓଡ଼ିଶାର ଅନ୍ୟାନ୍ୟ ଉନ୍ନତ ଅଞ୍ଚଳ ସହିତ ସମାନ କରିବା ପାଇଁ ସେହି ଦିଗରେ ସେ ସବୁବେଳେ ପ୍ରଚେଷ୍ଟା କରିଛନ୍ତି ଏବଂ ଆଜି କଳାହାଣ୍ଡି ତାର ଉଦାହରଣ ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ ଜିକିଥିଲେ
ସ୍ନେହାଙ୍ଗୀନ ସୂର୍ଯ୍ୟ ମଧ୍ୟ ଥିଲେ, ବିଜେଡି ନେତ୍ରୀ ମଧ୍ୟ ଥିଲେ, ଯାହାକି ପ୍ରତିକ୍ରିୟା ରଖିଥିଲେ। ଏଇ ଯେଉଁ କଳାହାଣ୍ଡି ବର୍ତ୍ତମାନ ଭୂଗୋଳ ଭୂଗୋଳ ଭୂଗୋଳରେ ପରିଗଣିତ ହେଉଥିଲା, ବର୍ତ୍ତମାନ ବର୍ତ୍ତମାନ ଏକ ପ୍ରକାର ଦ୍ୱିତୀୟ ଭାତହାଣ୍ଡିରେ ପରିଣତ ହୋଇଛି। ଏବଂ ଏଇ ଯେଉଁ ଜଳସେଚନ ପ୍ରକଳ୍ପ ଯେତେବେଳେ ଉଦ୍ଘାଟନ ହେବ ଏବଂ ଲୋକାର୍ପଣ ହେବ, ତାପରେ ସେଇଟା ଯେତେବେଳେ ବରଗଡ଼ ଏକ ପ୍ରକାର ଯେତେବେଳେ କଣ୍ଟ୍ରିବ୍ୟୁସନ ଅଧିକ ରହିବ, ଭାତହାଣ୍ଡି ବର୍ତ୍ତମାନ ରାଜ୍ୟରେ ପାଲଟିଛି ଏବଂ କଳାହାଣ୍ଡି ବର୍ତ୍ତମାନ ସେହି ଅଭିମୁଖେ ବର୍ତ୍ତମାନ ହେବ। କାହିଁକିନା ବର୍ତ୍ତମାନ ଏଇ ଯେଉଁ କେବଳ ଏଇ ଗୋଟିଏ ଜଳସେଚନ ପ୍ରକଳ୍ପ ନୁହେଁ, ଆପଣ ଦେଖନ୍ତୁ ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ଏଭଳି ବିଭିନ୍ନ ପ୍ରକଳ୍ପର ପାଖାପାଖି 2085 କୋଟି ଟଙ୍କାର ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଆଜି ଭେଟିଦେଲେ। ଏବଂ ଏଇ ଯେଉଁ ଦୀର୍ଘଦିନ ଆଶା ଥିଲା, ଦୀର୍ଘଦିନର ଦାବି ମଧ୍ୟ ଥିଲା କଳାହାଣ୍ଡିବାସୀଙ୍କର, ତା ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ପୂରଣ ହେବାକୁ ଯାଉଛି। କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ କଳାହାଣ୍ଡିବାସୀ କହିବେ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ପାଖାପାଖି 2085 କୋଟି ଟଙ୍କା ପ୍ରକଳ୍ପ ଆପଣ ଭେଟିଦେବେ, କେତେ ଉତ୍ସାହ ଅଛି ଆପଣମାନେ, ମଧ୍ୟ କେତେ ଆଶା ଥିଲା ଏଇ ସମୟକୁ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକଳ୍ପ ଜଳସେଚନ ପ୍ରକଳ୍ପ ତ ବହୁତ ସୁବିଧା ରହିଥିଲା, ଏହାଦ୍ୱାରା ସବୁଆଡେ ଉପକୃତ ହେବ, ଚାରିଆଡେ ଶସ୍ୟ ଶ୍ୟାମଳା ହେବ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ପ୍ରକଳ୍ପ ଆରମ୍ଭ ହୋଇଥିଲା, ଆଜି ଶେଷ ହେଉଛି, ମୁଖ୍ୟମନ୍ତ୍ରୀ ତାକୁ ଲୋକାର୍ପଣ କରିବେ, କେମିତି ଲାଗୁଛି, କେମିତି ଅନୁଭୂତି? ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଖୁସି ଲାଗୁଛି। ଆମର ନବୀନ ପଟ୍ଟନାୟକ ଆଜ୍ଞା କହୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା କିଭଳି ଦେଖିବେ, ଯେହେତୁ ଗୋଟେ ପ୍ରକଳ୍ପ ଉଦ୍ଘାଟନ କରୁଛନ୍ତି, କେତେ ସୁବିଧା ପାଇବେ ଆପଣମାନେ? ବହୁତ ବହୁତ ଖୁସି ହେବୁ, କାହିଁକି ଏ ଅଞ୍ଚଳ ନା କଳାହାଣ୍ଡି ଯେ ଅଞ୍ଚଳ ଏବେ ପାଣି ନେଇ ଲାଗୁଛି, ବାକି ଯେତେ ଶୁଖା ଅଞ୍ଚଳ ଥିଲା ବହୁତ ଦିନର ଆଶା ଆକାଂକ୍ଷା ପୂରଣ ହେଇଛି। ଏଇଟା ଅନେକ ଚାଷୀ ଉପକୃତ ହେଇପାରିବେ, ଏଇନ ମୋର ଅନେକ ଅନେକ ଧନ୍ୟବାଦ ଦେବା କଥା ମୁଖ୍ୟମନ୍ତ୍ରୀକେ, ପ୍ରୋଜେକ୍ଟଟା ଉଦ୍ଘା ଏଇଟା ଯେନ୍ଟା ଲୋକାର୍ପଣ କରିବେ ଆଜି, ତଦ୍ୱାରା ବହୁତ ଆମର ବହୁତ 8-10 ପଞ୍ଚାୟତ ନିହାତି ଆରାମସେ ଉପକୃତ ହେଇପାରିବେ। ବହୁତ ଖୁସି ଏ ଅଞ୍ଚଳବାସୀ, ବହୁତ ଆମେ ବହୁତ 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 ଖୁସି। ପ୍ରତିକ୍ରିୟା ଶୁଣିଥିଲେ ଯେ କି ଏ ମଧ୍ୟ ଥିଲେ କଳାହାଣ୍ଡିର ଜଣେ ସାଧାରଣ ଲୋକ ମଧ୍ୟ ଥିଲେ, ଚାଷୀ ମଧ୍ୟ ଥିଲେ, ଯାହାକି ତାଙ୍କର ଅନୁଭୂତି ମଧ୍ୟ ରଖୁଥିଲେ। କାରଣ ଦେଖନ୍ତୁ ଏଇ ଯେଉଁ ବ୍ୟବସ୍ଥା କଥା ଯଦି କହିବା, ଯେହେତୁ ମୁଖ୍ୟମନ୍ତ୍ରୀ ଏଇ ଯେଉଁ କୋଭିଡ ପରେ ପ୍ରଥମ କରି ଏଭଳି ଏକ ଜିଲ୍ଲା ଗସ୍ତ କରୁଛନ୍ତି ଏବଂ ଏଭଳି ଏକ ବଡ଼ ସମାବେଶରେ ଯୋଗ ଦେଉଛନ୍ତି, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଆୟୋଜନ ମଧ୍ୟ କରାଯାଇଛି, ଯେଉଁମାନଙ୍କୁ ମଧ୍ୟ ସମସ୍ତଙ୍କର ଆର୍ଟିପିସିଆର ଟେଷ୍ଟ ମଧ୍ୟ କରାଯାଇଛି, ଯେଉଁମାନଙ୍କର ନେଗେଟିଭ ଆସି ସେମାନଙ୍କୁ ମଧ୍ୟ ପ୍ରବେଶ ଅନୁମତି ମିଳିଛି। ଏବଂ ଏଇଠାରେ ମଧ୍ୟ ପାଖାପାଖି 2500 ଲୋକଙ୍କର ସମାଗମ ହେବ। ଅନ୍ୟପଟେ ଦେଖିବେ ଏଇଠାରେ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଦେବେ କଳାହାଣ୍ଡିବାସୀଙ୍କ ଉଦ୍ଦେଶ୍ୟରେ, ଏବଂ ସେଠାରେ ସେୟାକୁ ଗ୍ରାଉଣ୍ଡରେ ପହଞ୍ଚାଇବା, ତ 50 ସ୍ତରରେ ପହଞ୍ଚିବା ପାଇଁ ମଧ୍ୟ ଏଲ୍ଇଡି ବ୍ୟବସ୍ଥା କରାଯାଇଛି, ଲାଇଭ୍ ଟେଲିକାଷ୍ଟ ମଧ୍ୟ କରାଯିବ, ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଦେଖିପାରିବେ, ଶୁଣିପାରିବେ କଳାହାଣ୍ଡିବାସୀ। କେଉଁଟା କହିଲେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଯେତେବେଳେ ଆସିବା ପୂର୍ବରୁ ମଧ୍ୟ ଯେଉଁ ଟ୍ୱିଟ୍ ରଖି ମଧ୍ୟ ସେ ମଧ୍ୟ ସୂଚନା ଦେଇଛନ୍ତି, ଖୁସି ବ୍ୟକ୍ତ କରିଛନ୍ତି ଏବଂ କଳାହାଣ୍ଡି ବିଷୟରେ ଯେଉଁ ବାର୍ତ୍ତା ଦେଇଛନ୍ତି, ହୁଏତ ତାଙ୍କ ଅଭିଭାଷଣ ତାହା ମଧ୍ୟ ପ୍ରତିଫଳିତ ହୋଇପାରେ। କିନ୍ତୁ ଅପେକ୍ଷା ରହିବ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବା ପରେ କଳାହାଣ୍ଡିବାସୀଙ୍କ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ରଖୁଛନ୍ତି, କ'ଣ କହୁଛନ୍ତି କଳାହାଣ୍ଡିବାସୀଙ୍କୁ, କାରଣ ପାଖାପାଖି 2085 କୋଟି ପ୍ରକଳ୍ପ ମଧ୍ୟ ଭେଟି ଦେଉଛନ୍ତି। ତେବେ ସେହି ମୁହୂର୍ତ୍ତକୁ ଅପେକ୍ଷା ରହିବ, ଯେହେତୁ ମୁଖ୍ୟମନ୍ତ୍ରୀ 11:30ରେ ମଧ୍ୟ ପହଞ୍ଚିବେ, ସମୟ ତ ପାଖାପାଖି ଆଉ 10-15 ମିନିଟ୍ ରହିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ, ପହଞ୍ଚିବା ପରେ ହିଁ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣରେ କ'ଣ ବାର୍ତ୍ତା ଦେବେ ସେଟା ହିଁ ବଡ଼ କଥା। କିନ୍ତୁ କୌଣସି ଜନସମାବେଶରେ ସାମିଲ ହେଉଛନ୍ତି, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ ଯେ ସଭା ମଞ୍ଚରୁ ନବୀନ କ'ଣ ଆଭିମୁଖ୍ୟ ରଖୁଛନ୍ତି। ହୁଏତ ଇଏ ଗୋଟେ ସରକାରୀ କାର୍ଯ୍ୟକ୍ରମ, କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ଆସୁଛି, ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ନୁହେଁ କି ଅଜେଶ? ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କ'ଣ ରଖିବେ ତା ସବୁଠୁ ବଡ଼ କଥା, କାରଣ ତାଙ୍କୁ ଅପେକ୍ଷା କରିବାକୁ ପଡିବ ମୁଖ୍ୟମନ୍ତ୍ରୀ ବାର୍ତ୍ତାରେ କ'ଣ କହୁଛନ୍ତି। କାରଣ ଦେଖନ୍ତୁ, ଯେତେବେଳେ ଗୋଟେ ଚାଷୀମାନଙ୍କ ପାଇଁ ଯଦି କହିବା, ଏ ସମାବେଶ କଥା କୁହନ୍ତୁ, ଏଇ ଯେଉଁ ପ୍ରକଳ୍ପ କୁହନ୍ତୁ, ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ, କାରଣ ଯେତେବେଳେ ଚାଷୀଙ୍କୁ ନେଇ ଯେତେବେଳେ ସାରା ଦେଶରେ ଗୋଟେ ପ୍ରକାର ଅସନ୍ତୋଷ ତେଜୁଛି, ସେପରି ସ୍ଥଳେ ଚାଷୀମାନଙ୍କ ପାଇଁ ଏଭଳି ଏକ ପ୍ରକଳ୍ପ ଭେଟି ଦେଉଛନ୍ତି, ହୁଏତ ଏଟା ସରକାରୀ କାର୍ଯ୍ୟକ୍ରମ ରହିଛି, ହୁଏତ ସେହିଭଳି ଢାଞ୍ଚାରେ ହିଁ ମୁଖ୍ୟମନ୍ତ୍ରୀ ତାଙ୍କର ବାର୍ତ୍ତା ରଖିପାରନ୍ତି ଚାଷୀଙ୍କ ଉଦ୍ଦେଶ୍ୟରେ, ଏବଂ ଯେଉଁ ଦୀର୍ଘଦିନ ଦାବି ଥିଲା ଚାଷୀମାନଙ୍କ କଥା ଶୁଣି ତାହା ମଧ୍ୟ ପୂରଣ କରିଛନ୍ତି ବୋଲି ତାହା ମଧ୍ୟ କହିପାରନ୍ତି। ଏବଂ ହୁଏତ ଏଇ ଯେଉଁ ପ୍ରକଳ୍ପ ଭେଟିଦେବେ, କେତେ ଦୂର ସେମାନେ ଯେଉଁ କଳାହାଣ୍ଡିବାସୀ ସୁବିଧା ପାଇବେ ଏବଂ ସେମାନେ କେତେ ଦୂର ଉପକୃତ ହେବେ, ତାହା ମଧ୍ୟ ହୁଏତ ତାଙ୍କ ଅଭିଭାଷଣରେ ଦେଖିବାକୁ ମିଳିପାରେ। ଯେହେତୁ ବ୍ଲକ ପାଇଁ ଯଦିଓ ଯୋଜନା, କିନ୍ତୁ ଚାଷୀମାନଙ୍କୁ ନେଇ ଗୋଟିଏ ବଡ ମେସେଜ ବର୍ତ୍ତମାନ ସମୟରେ ସରକାର ଦେବେ, ଏବଂ ଯେଉଁ ବ୍ୟୟବରାଦର ଢାଞ୍ଚା ମଧ୍ୟ ରହିଛି ତାକୁ ମଧ୍ୟ ସଭା ମଞ୍ଚରେ ପ୍ରତିଫଳିତ କରାଯାଉଛି।